ଗୁରୁ ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ବ୍ରଜାମହ। ମାନବ ସମାଜ ସମସ୍ତେ ଧର୍ମକୁ ଜାଣ, ଧର୍ମରେ ଆଶ୍ରିତ ହୁଅ। ଧର୍ମାଶ୍ରିତ ଦ୍ୱାରା ସମସ୍ତଙ୍କ ଜୀବନ ସାର୍ଥକ ହେବ, ବିଶ୍ୱ ଶାନ୍ତିରେ ରହିବ, ସମସ୍ତେ ଆନନ୍ଦ ଉପଭୋଗ କରିବା। ସାଧୁସଙ୍ଗ ଦ୍ୱାରା, ସାଧୁଙ୍କ ବାଣୀ ଦ୍ୱାରା ଜାଗ୍ରତ ହୁଅ। ଜାଗ୍ରତ ବାଣୀ ପ୍ରତି ସବୁଦିନ ଏହି ଚ୍ୟାନେଲ୍ ଉପରେ ଟିକେ ଲକ୍ଷ୍ୟ ରଖ। ମହିମା ଅଲେଖ ମାନବ ସମାଜ, ଆମେ ୟା ପୂର୍ବରୁ କହିଥିଲୁ ଧର୍ମ ଏକ, କିନ୍ତୁ ଆମର ସଂସ୍କୃତି ସମ୍ପ୍ରଦାୟ ଅନେକ ଅଛି। ଏକ ଧର୍ମ, କିନ୍ତୁ ପ୍ରକୃତରେ ଧର୍ମ ସଂସ୍ଥାରେ ଚଳିବା ପାଇଁ ମଣିଷକୁ ଶାସ୍ତ୍ରଜ୍ଞମାନେ ବା ବେଦ ଦ୍ୱାରା ପ୍ରଥମେ ଗୋଟିଏ ଧର୍ମ ସୃଷ୍ଟି କରିଥିଲେ, ସେ ହେଉଛି ସନାତନ। ସନାତନ ଧର୍ମ ହେଉଛି ମୂଳ କଥା, ମୂଳ ଧର୍ମ। ଇଏ ହେଉଛି ଶାସ୍ତ୍ରର କଥା। ସନାତନକୁ ଅନେକ ଲୋକ ଅନେକ କଥା କୁହନ୍ତି। କିଏ କୁହେ ଆଦ୍ୟ ସନାତନ, କିଏ କୁହେ ସତ୍ୟ ସନାତନ, କିଏ କୁହେ ମୂଳ ସନାତନ। ପ୍ରକୃତରେ ସନାତନ ଶବ୍ଦ ହେଉଛି ଗୋଟିଏ, ଏଥିରେ ଦୁଇଟା ସନାତନ ନାହିଁ, ଦ୍ୱିତୀୟ ପ୍ରକାର ନାହାନ୍ତି। ଯେଉଁମାନେ ସନାତନକୁ ଜାଣୁଛନ୍ତି, ସେ ସନାତନ ଶବ୍ଦ ଭିତରେ ସତ୍ୟ ଅଛି, ନିତ୍ୟ ଅଛି, ସବୁ କିଛି ଅଛି। ସତ୍ୟ ନିତ୍ୟ ତତ୍ତ୍ୱ ନିରଞ୍ଜନ ଇତି ସନାତନ, ଏ ସମ୍ପୂର୍ଣ୍ଣ ତା ଭିତରେ ରହିଛି। ଏସବୁ ଯେଉଁମାନେ କରୁଛନ୍ତି, ସମ୍ପ୍ରଦାୟ ଗଢ଼ୁଛନ୍ତି ବିଭିନ୍ନ ପ୍ରକାର ମତ ଦେଇ, ଏସବୁ ଆମ ପାଇଁ କାଳ ସୃଷ୍ଟି। ଏଥିରେ ସନାତନ ଧର୍ମର ପ୍ରଚାର ପ୍ରସାର ନୁହଁ। ସନାତନ ଧର୍ମ ପ୍ରଚାର ପ୍ରସାରକୁ ପ୍ରକୃତରେ ସଠିକ୍ ଭାବେ ମହିମା ଧର୍ମ କରୁଛି। ଏ ହେଉଛି ଶାସ୍ତ୍ରର ସାର କଥା। ବେଦର ଧାରା ଯୋଡ଼ିଏ, ଗୋଟିଏ ହେଉଛି ଜ୍ଞାନକାଣ୍ଡ, ଗୋଟିଏ ହେଉଛି କର୍ମକାଣ୍ଡ। କର୍ମକାଣ୍ଡ ଓଙ୍କାର ଦ୍ୱାରା ସୃଷ୍ଟି ହୁଏ। ଯେତେ ପ୍ରକାର ସଂସ୍କୃତି ଗଢ଼ିଲେ ବି ସମସ୍ତଙ୍କର ମୂଳଟାକୁ ରଖିଛନ୍ତି ଓଙ୍କାର। ଓଙ୍କାର ଦ୍ୱାରା ମନ୍ତ୍ର ସୃଷ୍ଟି ହୁଏ। ସେଥିରେ ସମସ୍ତଙ୍କ ଜୀବନ ସାର୍ଥକ କରିବା ପାଇଁ, ସାର୍ଥକ ତ ଜୀବନ ହୁଏନି, କିଛି ସ୍ୱାର୍ଥ ହାସଲ କରିବା ପାଇଁ ସେ ଓଙ୍କାର ଦ୍ୱାରା ଦୈବ ଶକ୍ତିକି ଆରାଧନା କରାଯାଏ। ଜୀବନ ସାର୍ଥକ ପାଇଁ ହେଉଛି ବ୍ରହ୍ମ ଚେତନା, ବ୍ରହ୍ମଙ୍କୁ ଆରାଧନା କରିବା। ବ୍ରହ୍ମଙ୍କୁ ଆରାଧନା କରିବା ପାଇଁ ବିଭିନ୍ନ ପ୍ରକାର ସଂସ୍ଥାରେ ବି ବିଭିନ୍ନ ପ୍ରକାର କଥା କହିଛନ୍ତି। ପ୍ରକୃତରେ ବ୍ରହ୍ମ ଆରାଧନାର ଗୋଟିଏ ପଥ ମହିମା ଧର୍ମ। ଏଥିରେ ନିର୍ଭୁଲ ଭାବେ ଅଦ୍ୱୈତବାଦ ବ୍ରହ୍ମ ଚେତନା କଥା କୁହାଯାଇଛି। ଯେତେବେଳେ ଅଦ୍ୱୈତବାଦ ସୃଷ୍ଟି ହୁଏ ବା ଅଦ୍ୱୈତବାଦ କଥା କୁହାଯାଏ, ସେତେବେଳେ ଅଲେଖ ଉଚ୍ଚାରଣ କରାଯାଏ। ବ୍ରହ୍ମ ବୃହତ ଇତି ବ୍ରହ୍ମ, ସେ ବୃହତ ହୋଇଥିବାରୁ ବ୍ରହ୍ମ, ତାଙ୍କୁ ବର୍ଣ୍ଣି ନ ହେବାରୁ ଅବର୍ଣ୍ଣନୀୟ, ତାଙ୍କୁ ଲେଖି ନ ହେବାରୁ ଅଲେଖ। ତେଣୁ ସନାତନ ଧର୍ମର ମୂଳ ହିଁ ଅଲେଖ ବ୍ରହ୍ମ ଦର୍ଶନ। ଯେଉଁମାନେ ଅଲେଖ ବ୍ରହ୍ମ ଦର୍ଶନକୁ ଜାଣନ୍ତି ବା ସେଥିରେ ଜାଗ୍ରତ, ସେଇ ଲୋକମାନେ ହିଁ ହେଉଛନ୍ତି ପ୍ରକୃତରେ ସନାତନ, ସନାତନ ଧର୍ମୀ। ଆମେ ସମସ୍ତେ ସନାତନ ଧର୍ମୀ ହେବା, ବ୍ରହ୍ମ ଆରାଧନା କରିବା, ନିର୍ଭୁଲ ଭାବରେ ବ୍ରହ୍ମ ଚେତନା ନେବା, ବ୍ରହ୍ମକୁ ଜାଣିବା ଆମର ହେଉଛି କର୍ତ୍ତବ୍ୟ। ବ୍ରହ୍ମରେ ଜାଗ୍ରତ ହେଲେ ମନୁଷ୍ୟ ଜୀବନ ଜାଗ୍ରତ ରହିଲା। ବ୍ରାହ୍ମ ମୁହୂର୍ତ୍ତରେ ଉଠିବା, ବ୍ରହ୍ମଙ୍କୁ ଧ୍ୟାନ କରିବା, ବ୍ରହ୍ମ ପ୍ରାର୍ଥନା କରିବା, ଜୀବ ଭିତରେ ବ୍ରହ୍ମ ଅଛନ୍ତି ଏ କଥା ଜାଣି ସମସ୍ତଙ୍କ ଭିତରେ ଆତ୍ମମୈତ୍ରୀ ଭାବ ରଖିବା, ଏ ହେଉଛି ଧର୍ମର କଥା। ମହିମା ଧର୍ମ କହିଲେ କିଛି ନୁହଁ, ଧର୍ମର ମହିମା ଅଲେଖ। ଏ ଧର୍ମର ମହିମା ଅଲେଖଙ୍କୁ ଆରାଧନା କରିବା ପାଇଁ ଯେଉଁ ସଂସ୍ଥାଟି କରାଯାଇଛି ତାକୁ ମହିମା ଧର୍ମ ବୋଲି କୁହାଯାଉଛି। ତେଣୁ ମହିମା ଧର୍ମରେ ଆଶ୍ରିତ ହେବା ବା ମହିମା ଧର୍ମର ଆଇନ ଅନୁଯାୟୀ ଚଳିବା, ମହିମା ଧର୍ମର ନୀତିକୁ ମାନିବା, ମହିମା ଧର୍ମର ସାଧୁସନ୍ଥଙ୍କ ସହିତ ମିଶିବା, ଅନୁଭବ କରିବା ପ୍ରକୃତରେ ସାଧୁ କ'ଣ କହୁଛନ୍ତି, ସାଧୁଙ୍କର ଉଦ୍ଦେଶ୍ୟ କ'ଣ, ସାଧୁ ଶାସ୍ତ୍ରର ସାର କଥା କହୁଛନ୍ତି କି ନାହିଁ ତାକୁ ଦେଖିବା। ଏ ଜୀବନ ସାଧୁଙ୍କ ପାଖରେ, ଏ ଜୀବ ସାଧୁ ସଙ୍ଗ ବେନୁ ଲଭି ନ ପାର ମରତନୁ। ଉର୍ଦ୍ଧ୍ୱକୁ ପ୍ରାପ୍ତ ହେବା ପାଇଁ ହେଲେ ପ୍ରଥମ ପାବଚ ହେଉଛି ସାଧୁସଙ୍ଗ। ଏଣୁ ସାଧୁଙ୍କ ପାଖରେ ବସିବା, ସାଧୁଙ୍କର ବାଣୀ ମାନିବା, ଜାଗ୍ରତ ହେବା, ଏହି ଜାଗ୍ରତ ବାଣୀକୁ ଧ୍ୟାନ ଦେବା ପ୍ରତ୍ୟେକ ଦିନ ଟିକେ। ଜୀବନକୁ, ମନକୁ, ପିଣ୍ଡକୁ, ପ୍ରାଣକୁ ଆମେ ସବୁବେଳେ ସାଧୁସଙ୍ଗରେ ବା ଧର୍ମରେ, ସତ୍କର୍ମରେ ଆମେ ଚେତନ କରିବା। ଆମର ମନୁଷ୍ୟ ଜୀବନକୁ ପ୍ରଭୁଙ୍କ ପାଖରେ ସମର୍ପିତ କରିଦେବା, ଏ ହେଉଛି ଏକମାତ୍ର ପ୍ରଥ ମହିମା ଧର୍ମ। ପଥ ହୁଡ଼ ନାହିଁ, ପଥ ଗୋଟିଏ, ସମସ୍ତେ ସିଧାସଳଖ ରାସ୍ତା ଅଛି, ଡାକ ଅଲେଖ ଚାଲ ସଳଖ, ବଙ୍କା ତଢ଼ା କିଛି ନାହିଁ। ବଙ୍କାରେ ଗଲେ ଭ୍ରମି ଯାଇପାର, ତେଣୁ ସିଧା କାହିଁ ନ ଯିବା ବିନା ମୂଲ୍ୟରେ, ବିନା ପଇସାରେ। ସାଧୁ ଆଜ୍ଞା ମାନ, ସମସ୍ତେ ଆନନ୍ଦରେ ରୁହ। ଏଥିପାଇଁ ଆମେ ଜଗତଙ୍କ ମଙ୍ଗଳ ନିମନ୍ତେ ଅଲେଖ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏ ଜୀବନକୁ କେବଳ ତୁମରି ପାଇଁ ଉତ୍ସର୍ଗ କରିଦେଇଛୁ। ତୁମେମାନେ ଆନନ୍ଦରେ ରୁହ, ବିଶ୍ୱ ଶାନ୍ତି ରହୁ। ମହିମା ଅଲେଖ।